हेलो हाय नमस्कार मुझे वेलकम करची शिवनी बुसवाल को आपण मैंने सब केमती अच्छा मुझे तो बहुत भलरे अच्छी आशा कर भी बहुत भलरे थे। चलते आज गोटे नुआ फ्रेश ब्लॉग स्टार्ट करवा। तो आज आम टे मामू घर को जा बुलायापाई कारण मामू जेजेंग देह टे खराब अच्छी टे नुआ बहुत खराब अच्छी से हॉस्पिटलाइज होते तो ये घर को आसछंती। तो माँ कहूँ कल जीव देखिए देखिए जाई ना आज बाहर जावाई माँ भी रेडी होची वर्षा भी जीव तो टी देखी आसवा देह केमती अच्छी। एक्चुअली माँ को दादा हे माँ को सान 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 मझिया दादा हे सान दादा तो एक्सपायर कर जाती माँ को निज बापा मैंने जेजे तो से एक्सपायर कर जाती। मझे दी जन चार भाई मझे दी जन दादा अच्छा देह खराब। तो चलते देखी आसवा कारण छोट बड़े बहुत नातुणी को माने नाती नातुणी आम समस्त बहुत गेला करती स्नेह आदर करती। तो देह खराब कथा शुणी टे मन दुख भल लगुनि। चलतु मामू घर जा देखा अजा देह कौन केमती अच्छी। देखो माँ आगे चलती आम दिजण जाऊँ पछरे से आगे जाऊँ। तो मामू घर पाखरे आमर माँ को निज बापा जी सी कोरापुट जॉब करते सी सेटलमेंट तो दादा मैंने सब ये अच्छा आगु पाखापाखि बाहर होता मो माँ पाखे बाहर जाइए। चलतु जाकि कथा के गोलाप फुल पहुँची गलु ये माँ छाणुची काकेरा पिठा काकेरा से छुआ मौसी बस जेजे देह खराब से रूम शोचती आउटे कथा हम। रिंकी दीदी पिठा करुले दीदी टे हेल्प करुच्छे पिठा गढ़वे माँ तो पिठा छाणुंट ये ठकामीर परिचय निजे करी गोटे कले हाँ जानवे दीदी कला रिंकी दी गढ़ी अधे देवे से कर से फांका रही तेलटा ये से कथा कहते सुंदर काकरा पिठा दीटा कर दीटा पका पका थीर पके तेल पके थीर पके देखो फ्रेंड जेजे मत भल ना माँ आस देखा माँ कांदिला बहुत पूरा सीरियस अच्छे ऑक्सीजन लगी जो पानी पिया हो गुड़ा जहाँ खाली गुलकुंडी पानी जो ओआरएस गुलकुंडी तो हमारे ठंडा से खाली ओआरएस सीधा पानी ओआरएस गोला है जेजे देह भल ना जेजे शोचती एवं सेपटे जा गोटे मामू घर को मामू आप से मामू घर चलते बुलवा। धीरे धीरे से दीदी धीरे से उठा। हाँ
ମାମୁଁ ଝଡ଼ି ଯାଇଛନ୍ତି ପୁରା। ଖାଉନା ବେଶୀ ବେଶୀ ଖାଇଲେ ଗୋଟେ ମୋଟା ହବ ଏମିତି ପତଳା ଜେଜେଙ୍କ ଭଳିଆ ପତଳା ହୁଏ ସମସ୍ତେ ରଦିଆ ହେଇଗଲି ଜେଜ ଆମର ବଡ଼ ପୁରା ମୋ ମାନେ ମୋ ମାଆର ବାପା ସେ ପୁରା ବଡ଼ ଏ ଚାରି ଭାଇଙ୍କ ଭିତରେ ଚାରି ଭାଇଙ୍କର ଛାତ ପୁରା ଜଏଣ୍ଟ ସମସ୍ତେ ସମସ୍ତଙ୍କ ଛାତ ଉପରକୁ ଆସିପାରିବେ ଏଇଠି ଜେଜେଙ୍କର ଘର ଏଇଠି ତିଆରି ହେଉଛି ଯେହେତୁ ସେ ବଡ଼ ଭାଇ ସେ ପୁରା ଏଇଠି ସେ ରହିବେ ପୁରା ଆଗରେ ତ ସେମାନେ ତ ଏଠି ରୁହନ୍ତିନି ଯେହେତୁ ଏବେ ଏବେ ତିଆରି କରୁଛନ୍ତି ଆଉ ଘର ଆଉ ତାପରେ ଏଇଟା ତାଙ୍କ ତଳ ଭାଇଙ୍କର ସେଇଟା ତାଙ୍କ ତଳ ଭାଇଙ୍କର ସେଇଟା ତାଙ୍କ ତଳ ଭାଇଙ୍କର ଏମିତି ପୁରା ତାଙ୍କର ଲାଗିଛି ପୁରା ଛାତ ଛାତ ପୁରା ଜଏଣ୍ଟ ମାଇଁ ଏଠି ଝାଡ଼ୁ କରୁଛନ୍ତି ଶୋଇକି ଏବେ ଉଠିଲେ ମାଇଁ ଆମର ସବୁବେଳେ କାମରେ ବିଜି ଆଉ ଗୋଟେ ମାମୁଁ ଘରକୁ ଯାଉଛି ଛାତ ଉପରେ ଗୋଟେ ସାମ୍ନା ପଟେ କୁକୁର ଅଛି ବୋଲି ସେଥିପାଇଁ ଦେଖନ୍ତୁ ଏଠି ନଣନ୍ଦ ଭାଉଜ ପଶିଗଲେ କିଚେନ୍ ଭିତରେ ମାଇଁ ପୁରା ବ୍ୟସ୍ତ କାମରେ ସମସ୍ତେ ଆମେ ଗୋଟେ କାମ ଟାଇମ୍ରେ ପଳେଇ ଆସିଲୁ ହଇରାଣ ଏଠି ମା ଚା ବସିଛି ଝିଅ ଏଠି ଇଲୋ ଧନ ତୁ ବଢ଼ିଆ ରିଲ୍ସ କରୁଛୁ ମୁଁ ଦେଖୁଛି ତୋର ଡେଲି ଧନ ଲୋ ସୋନା ଶୁଣୁ ସୋନା ମାଇଙ୍କ ନାଁ କଣ ରୂପା ହଉ ଏଇଟା ମାଇଙ୍କ ରୁମ୍ ମାଇଙ୍କ ଘରୁ ଆସିଛନ୍ତି ସମସ୍ତେ ମାଇଁ ପୁରା ତରତର ଅଛନ୍ତି ପଛା ଏଇଠି ବସିଛି ଆମ ଧନ ବଢ଼ିଆ ରିଲ୍ସ ବନଉଛି ଯେଉଁମାନେ ଦେଖିବେ ତାର ଇନଷ୍ଟାରେ ଦେଖିପାରିବେ ବର୍ଷାରେ ପୁରା ମନ ଦୁଃଖ ଘରେ ବହୁତ କାମ ଅଛି ସେ ଯିବ ତ ଆମେ ଏବେ ବୁଲାବୁଲି କରିକି ପଳେଇବୁ ଆଉ ସାଙ୍ଗେ ସାଙ୍ଗେ ଆଉ ଦେଖ ମାମୁଁ ଘର କୁକୁର ଇଏ ମା କାମୁଡ଼ି ଦେବ ସେଠି ଗଲା ବସୁଛି ଏଇଟା ମାଆଙ୍କ ରୁମ୍ ଏଇଟା ମାଆଙ୍କ ରୁମ୍ କୋଉଠି ମାଇଁ ଆମର ଅସୁନ୍ଦର ମାଇଁଙ୍କ ନାଁ ସବୁ ଜାଣିଲେ କରନ୍ତି କହିଲ ହେଲା ନାଇଁ କି ତୋ ପାଖରେ ଲୋକ ନାହାନ୍ତି ସେତେବେଳେ ମାନେ ହାଉସଫୁଲ ଲୋକ ସେ ସେତେବେଳେ ମାଇଁ ପୁରା ଘର ପୁରା ପୁରିଲା ବାହାଘର ବେଳେ ଭଲ ଲାଗୁନଥିଲା ବଢ଼ିଆ ଲାଗେ ମାନେ ସେ ବାହାଘର ଭଳିଆ ବାହାଘର ବୋଧେ ନାହିଁ ମୁଁ ଭାବୁଛି ଏ ନା ଘରେ ରମେଶ ବାହାଘର ଦୀପନା ମୁଁ କାଳିଆ ବାହାଘର ଯୋଉ ମାଡ଼ ଗୋଳ ଯୋଉ ଝଗଡ଼ା ବୋଉ ସବୁବେଳେ ଯୋଉ ଇଏ କରିକି ମୋ ପିଲାଇକି ଯୋଉ କୁହନ୍ତି ସେଗୁଡାକ ଭଲ ଲାଗେ ମୁଁ ଜାଣିବାରେ ମୋ ବାହାଘର ବୋଧେ ସବୁଠାରୁ ମଜା କେତେ ମାନେ ସବୁ ହାଉସଫୁଲ ବଢ଼ିଆ ହେଇଥିଲା ମାଇଁ ପୁରା କେମିତି ଥିଲେ ସେତେବେଳେ ଜୀବନ ଯାଉଥିଲେ କି ଆଉଥିଲା ପୁରା ପତଳା ଏଇନା ଟିକେ ମୋଟା ହେଇଛି ଏଇଟା ଟିକେ ମୋଟା ଜଳ ହସ୍ତି ପୁରା ମୁଁ ଯେତେ କୋରାପୁଟରୁ ଆସିନି ଏଗୁଡ଼ା ସବୁ ବାହାରେ ସୋନୁ ଏ ଅପା ମୁଁ କେତେ ମୋଟା ଥିଲି ମାନେ ଅଧା ଜଡ଼ି ଯାଇନି କହିବାକୁ ଗଲେ ଦେଖନ୍ତୁ ମାଇଁ ଏଠି ଅଳତା ଲଗେଇ ଦେଉଛନ୍ତି ବର୍ଷାକୁ ମୋ ମା ତା ବାପ ଘରେ ଖାଇ ଚାଲିଛି ତାର ତ ପୁରା ଖୁସି ଆଉ ତାର ଜାଣ ଖୁସି ତାର ଖାଇ ଚାଲିଛି ସାନ ମାଇଁ ଏଠି ଅଳତା ଲଗେଇ ଦେଉଛନ୍ତି ବଡ଼ ମାଇଁ ଆମର ଚାନ୍ଦିନୀ ମାଇଁ ଆମର ଡନ୍ ମାଇଁ ଡନ୍ ନନ୍ଦିନୀ ମାଇଁ ଅଳତା ଲଗେଇ ଦେଉଛନ୍ତି ଚାନ୍ଦିନୀ ନନ୍ଦିନୀ ଜେଜେ ଥିଲେ ମାନେ କହିଥାନ୍ତେ ଇଏ ତ ଗୋଟେ ଆମ ବଂଶ ରଖିଛି ଆଉ ଇଏ ଠିକ୍ ଆଣିଛି ଉପି ଭାଇ ଭଳିଆ ଯାହା କହିଲେ ଖାଇବନି ନା ମୋତେ ଏଇଟା ଭଲ ଲାଗୁନି ମୁଁ ଏଇଟା ଖାଇବିନି ନାଇଁ ଲୋ ଚାଲନ୍ତୁ ଏବେ ଘରେ କାମ ଅଛି ବାବା ଏକା ଆସନ୍ତି ତ ବିଦାୟ ବେଳେ ହେଇଗଲା
ତ ଯିବା ଏବେ ଏଇପଟେ ଏଇ ଛାତ ଉପର ପଟେ ଯିବା ନା କୋଉ ପଟେ ଯିବା? ନା ନା ଆଜ୍ଞା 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 ହଁ ଯିବା ମା ଆମେ ଯାଉଛୁ। ତ ଆମେ ଏବେ ଫାଇନାଲି ଯାଉଛୁ ଛାତ ଉପର ବାଟେ ଯାଉଛୁ। ସେପଟେ କୁକୁର ଅଛି। ମାଇ ତମ ଡଗ୍ ନାଁ କ'ଣ? ମାଇ ଜାନ କାଳୁ ମାଇ ଟିକେ ବୁଲି ଯାଉ ଛାତ ଉପରେ। ମାଇ ନୂଆ ବୋଉ ଲାଜ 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 ହେଇଲୋ।